2 ବର୍ଷର କୋଭିଡ୍ ପ୍ରତିବନ୍ଧକର ଦୀର୍ଘ ବ୍ୟବଧାନ ପରେ ବାହାରିନ୍ ସରକାର 200 ବର୍ଷ ପୁରୁଣା ମନମା ଶ୍ରୀନାଥଜୀ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଛନ୍ତି। ଡକ୍ଟର ଅରୁଣ କୁମାର ପ୍ରହରାଜ ଏବଂ ତାଙ୍କ ସମାଜ ସଦସ୍ୟଙ୍କ ନେତୃତ୍ୱରେ ଇସ୍କନ ସାଗାୟ ମନ୍ଦିର ବାହାରେନ୍ଙ୍କ ସହଯୋଗରେ ବାହାରେନ୍ ଓଡ଼ିଆ ସମାଜ ଏହି ଉତ୍ସବ ପାଳନ କରିବେ। ବାହାରେନ୍ ଓଡ଼ିଆ ସମାଜର ସଦସ୍ୟମାନଙ୍କ ଦ୍ୱାରା ଉତ୍ସାହର ସହିତ ପ୍ରସ୍ତୁତି ଜୋରସୋରରେ ଚାଲିଛି।